ଦେଖ ପାଖରେ ରଖୁଛି ମୋ ଘରେ, ଯେହେତୁ ମୁଁ ହେଉଛି ଗୋଟେ ଗୁପ୍ଚୁପ ଠେଲା ବେପାରୀ ଟିଏ, ମୁଁ ଗୁପ୍ଚୁପ ବେପାର କରୁଛି, ମୋର ଗୋଟେ କୁଡ଼ିଆ ଘର ଅଛି, କୁଡ଼ିଆ ଘର ଆଣିକି ମୁଁ ହିରୋଇନ୍କୁ ରଖୁଛି, କିନ୍ତୁ ହିରୋଇନ୍ ମୋତେ ପୁରା ରାତାରାତି ପୁରା ମାଲାମାଲ ମାନେ କୋଟିପତି କରିଦେଉଛି, ଏମିତିକି ମୋ ଘରଟା ପୁରା ରାଜମହଲ ହେଇଯାଉଛି, ସବୁ ସେଇ କରୁଛି ମେନକା ପରି। ଆଉ ସିଏ ଆସିଲା ପରେ ମୋ ଭାଗ୍ୟଟା ପୁରା ପରିବର୍ତ୍ତନ ହେଉଛି, ମୁଁ ଗୁପ୍ଚୁପ ବେପାରରୁ ଗୋଟେ ସୁରା ବେପାରୀ ମାନେ ବଡ଼ ସୁରା ବେପାରୀ ହେଇକି କୋଟିପତି ହେଇଛି, ଏମିତିକି ହଡ଼ି ଫଡ଼ି କିଣିବା ପାଖାପାଖି ପୁରା ହେଇଯାଇଛି। ଆଉ ଏଥିରେ ବହୁତ ବଢ଼ିଆ ଜିନିଷ ସବୁ ରହିଛି, କମେଡ଼ି ଅଛି, ମଜା ଜିନିଷ ଅଛି, ତା ଦେହରେ ଗୀତ ବି ବଢ଼ିଆ ବଢ଼ିଆ ଆମର ଗୀତ ବି ଆମେ କରିଛି, ଦୁଇଟା ହିରୋକୁ ଗୋଟିଏ ହିରୋଇନ୍ ଗୀତ ଆମେ କରିଥିଲୁ, ଜୟଦେବ ବାଟିକାରେ ଆମର ଗୀତ ସୁଟିଂ ସରିଲା। ନାଇଁ ନାଇଁ ହିରୋଇନ୍ ସାଙ୍ଗରେ ମୁଁ ପୁରା ମାନେ ମୁଁ ଯେତେବେଳେ ହିରୋଇନ୍ ଆଣିକି ରଖୁଛି, ମୋର ଟିକେ ଲୋଭ, ଫାଷ୍ଟ ଫାଷ୍ଟ ଲୋଭ ହେଇଯାଇଛି, ମୁଁ ଯାଉଛି ଗହଣା ଚୋରି କରିବା ପାଇଁ। ତାପରେ ଗହଣା ଚୋରି କଲାବେଳକୁ ଯେଉଁ ମାନେ ଗୋଇଠା ମୁଥ ନାତ ସବୁ ଖାଇଛି, ସେଟା ଆପଣମାନେ ଯେଉଁଦିନ ରିଲିଜ୍ ହେବ 26ରେ ରିଲିଜ୍ ହେଉଛି, ଦେଖିଲେ ଆପଣମାନେ ଜାଣିବେ ଯେ ଫିଲ୍ମଟା କହିଲେ ତ ମଜା ରହିବନି, ଦେଖିଲେ କିନ୍ତୁ ମଜା ଲାଗିବ। ବହୁ ପ୍ରକାର ବଢ଼ିଆ ଜିନିଷ ସବୁ ରହିଛି ଭରପୁର, ଆପଣମାନେ ଯେମିତି ଚାହୁଁଥିଲେ ସେମିତି ଫିଲ୍ମରେ ସବୁ ଦିଆଯାଇଛି, ମାନେ ନାଚକୁ ନାଚ ଅଛି, ଫାଇଟିଂ ଅଛି, ଗୀତ ଅଛି, ହସ ଅଛି, କାନ୍ଦ ଅଛି, ଲାଷ୍ଟକୁ ମୁଁ କାନ୍ଦିଛି, ମାନେ ହିରୋଇନ୍ ମୋତେ ଛାଡ଼ି ଦେଇକି ପଳାଉଛି, ମୁଁ କହୁଛି ନାଇଁ ମୋତେ ଛାଡ଼ିକି ତୁମେ ଯାଉନି, ମୋର କିଛି ଦରକାର ନାହିଁ, ତୁମେ କିନ୍ତୁ ମୋତେ ଛାଡ଼ିକି ଯାଉନି, କିନ୍ତୁ ହିରୋଇନ୍ ଯେହେତୁ ସେ ସ୍ୱର୍ଗରୁ ଆସିଛି ତାକୁ ଯିବାକୁ ପଡ଼ିବ, ସିଏ ପଳାଉଛି, ଲାଷ୍ଟକୁ ପୁରା ଭେଁ ଭେଁକି କାନ୍ଦୁଛି। ଆଉ ଆପଣମାନେ ଦେଖିଲେ ନିଶ୍ଚୟ ରୋମାଣ୍ଟିକ୍ ସିନ୍ ଏଇ ଗୋଟେ ଗୀତରେ ଗୋଟେ ଅଛି ଭଲ ଗୀତ, ଗୋଟେ ପୁରା ହିଟ୍ ଗୀତ, ଆପଣମାନେ ଶୁଣିଲା ମାନେ ଆପଣମାନଙ୍କର ବି ଉଠିବ ମାନେ ଗୋଡ଼ ହାତ, ହଁ ଜମା ତ ରହିପାରିବେନି, ଯେମିତି ହେଲେ ଗୋଡ଼ ଚାଲିବ ଆଉ। ଆଉ ଆପଣମାନେ ମୁଁ କହିଲେ କ'ଣ ଉଠିବ, ଆପଣ ଦେଖନ୍ତୁ, ଦେଖିବେନି ଆପଣମାନଙ୍କର କେମିତି ଗୋଡ଼ ହାତ ଉଠିବ। ତାପରେ କ'ଣ ଦର୍ଶକମାନଙ୍କୁ କହିବି, ଯେହେତୁ ଦର୍ଶକ ଆମର, ଆମେ ଦର୍ଶକର, ଦର୍ଶକ ଅଛନ୍ତି ବୋଲି ଆମେମାନେ କଳାକାରମାନେ ଅଛୁ, ଆଉ ଯଦି ସିଏ ନଥିବେ ତାହେଲେ ଆମର ଏଠି କିଛି କାମର ପ୍ରୟୋଜନ ନାହିଁ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଆଗ କହିବି ଯେ ଆପଣମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର, ଆପଣମାନେ ହେଉଛନ୍ତି ଆମ ଭଗବାନ, ଆପଣଙ୍କର ଭଲ ପାଇବା ଆଉ ଟିକେ ବା ବା ତାଳି ହୁସି ଟିକେ ମାରିଦେଲେ ପୁରା କେରକେରା ହେଇଯିବ, ପୁରା ଜର୍ଖେରା ମିଶିକି ଖାଇବା କେକେରା ମାନେ ଉଠିବ। ତାକୁ ପାଖରେ ରଖୁଛି ମୋ ଘରେ, ଯେହେତୁ ମୁଁ ହେଉଛି ଗୋଟେ ଗୁପ୍ଚୁପ ଠେଲା ବେପାରୀ ଟିଏ, ମୁଁ ଗୁପ୍ଚୁପ ବେପାର କରୁଛି, ମୋର ଗୋଟେ କୁଡ଼ିଆ ଘର ଅଛି, କୁଡ଼ିଆ ଘର ଆଣିକି ମୁଁ ହିରୋଇନ୍କୁ ରଖୁଛି, କିନ୍ତୁ ହିରୋଇନ୍ ମୋତେ ପୁରା ରାତାରାତି ପୁରା ମାଲାମାଲ ମାନେ କୋଟିପତି କରିଦେଉଛି, ଏମିତିକି ମୋ ଘରଟା ପୁରା ରାଜମହଲ ହେଇଯାଉଛି, ସବୁ ସେଇ କରୁଛି ମେନକା ପରି। ଆଉ ସିଏ ଆସିଲା ପରେ ମୋ ଭାଗ୍ୟଟା ପୁରା ପରିବର୍ତ୍ତନ ହେଉଛି, ମୁଁ ଗୁପ୍ଚୁପ ବେପାରରୁ ଗୋଟେ ସୁରା ବେପାରୀ ମାନେ ବଡ଼ ସୁରା ବେପାରୀ ହେଇକି କୋଟିପତି ହେଇଛି, ଏମିତିକି ହଡ଼ି ଫଡ଼ି କିଣିବା ପାଖାପାଖି ପୁରା ହେଇଯାଇଛି। ଆଉ ଏଥିରେ ବହୁତ ବଢ଼ିଆ ଜିନିଷ ସବୁ ରହିଛି, କମେଡ଼ି ଅଛି, ମଜା ଜିନିଷ ଅଛି, ତା ଦେହରେ ଗୀତ ବି ବଢ଼ିଆ ବଢ଼ିଆ ଆମର ଗୀତ ବି ଆମେ କରିଛି, ଦୁଇଟା ହିରୋକୁ ଗୋଟିଏ ହିରୋଇନ୍ ଗୀତ ଆମେ କରିଥିଲୁ, ଜୟଦେବ ବାଟିକାରେ ଆମର ଗୀତ ସୁଟିଂ ସରିଲା। ନାଇଁ ନାଇଁ ହିରୋଇନ୍ ସାଙ୍ଗରେ ମୁଁ ପୁରା ମାନେ ମୁଁ ଯେତେବେଳେ ହିରୋଇନ୍ ଆଣିକି ରଖୁଛି, ମୋର ଟିକେ ଲୋଭ, ଫାଷ୍ଟ ଫାଷ୍ଟ ଲୋଭ ହେଇଯାଇଛି, ମୁଁ ଯାଉଛି ଗହଣା ଚୋରି କରିବା ପାଇଁ। ତାପରେ ଗହଣା ଚୋରି କଲାବେଳକୁ ଯେଉଁ ମାନେ ଗୋଇଠା ମୁଥ ନାତ ସବୁ ଖାଇଛି, ସେଟା ଆପଣମାନେ ଯେଉଁଦିନ ରିଲିଜ୍ ହେବ 26ରେ ରିଲିଜ୍ ହେଉଛି, ଦେଖିଲେ ଆପଣମାନେ ଜାଣିବେ ଯେ ଫିଲ୍ମଟା କହିଲେ ତ ମଜା ରହିବନି, ଦେଖିଲେ କିନ୍ତୁ ମଜା ଲାଗିବ। ବହୁ ପ୍ରକାର ବଢ଼ିଆ ଜିନିଷ ସବୁ ରହିଛି ଭରପୁର, ଆପଣମାନେ ଯେମିତି ଚାହୁଁଥିଲେ ସେମିତି ଫିଲ୍ମରେ ସବୁ ଦିଆଯାଇଛି, ମାନେ ନାଚକୁ ନାଚ ଅଛି, ଫାଇଟିଂ ଅଛି, ଗୀତ ଅଛି, ହସ ଅଛି, କାନ୍ଦ ଅଛି, ଲାଷ୍ଟକୁ ମୁଁ କାନ୍ଦିଛି, ମାନେ ହିରୋଇନ୍ ମୋତେ ଛାଡ଼ି ଦେଇକି ପଳାଉଛି, ମୁଁ କହୁଛି ନାଇଁ ମୋତେ ଛାଡ଼ିକି ତୁମେ ଯାଉନି, ମୋର କିଛି ଦରକାର ନାହିଁ, ତୁମେ କିନ୍ତୁ ମୋତେ ଛାଡ଼ିକି ଯାଉନି, କିନ୍ତୁ ହିରୋଇନ୍ ଯେହେତୁ ସେ ସ୍ୱର୍ଗରୁ ଆସିଛି ତାକୁ ଯିବାକୁ ପଡ଼ିବ, ସିଏ ପଳାଉଛି, ଲାଷ୍ଟକୁ ପୁରା ଭେଁ ଭେଁକି କାନ୍ଦୁଛି। ଆଉ ଆପଣମାନେ ଦେଖିଲେ ନିଶ୍ଚୟ ରୋମାଣ୍ଟିକ୍ ସିନ୍ ଏଇ ଗୋଟେ ଗୀତରେ ଗୋଟେ ଅଛି ଭଲ ଗୀତ, ଗୋଟେ ପୁରା ହିଟ୍ ଗୀତ, ଆପଣମାନେ ଶୁଣିଲା ମାନେ ଆପଣମାନଙ୍କର ବି ଉଠିବ ମାନେ ଗୋଡ଼ ହାତ, ହଁ ଜମା ତ ରହିପାରିବେନି, ଯେମିତି ହେଲେ ଗୋଡ଼ ଚାଲିବ ଆଉ। ଆଉ ଆପଣମାନେ ମୁଁ କହିଲେ କ'ଣ ଉଠିବ, ଆପଣ ଦେଖନ୍ତୁ, ଦେଖିବେନି ଆପଣମାନଙ୍କର କେମିତି ଗୋଡ଼ ହାତ ଉଠିବ। ତାପରେ କ'ଣ ଦର୍ଶକମାନଙ୍କୁ କହିବି, ଯେହେତୁ ଦର୍ଶକ ଆମର, ଆମେ ଦର୍ଶକର, ଦର୍ଶକ ଅଛନ୍ତି ବୋଲି ଆମେମାନେ କଳାକାରମାନେ ଅଛୁ, ଆଉ ଯଦି ସିଏ ନଥିବେ ତାହେଲେ ଆମର ଏଠି କିଛି କାମର ପ୍ରୟୋଜନ ନାହିଁ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ଆଗ କହିବି ଯେ ଆପଣମାନେ ହେଉଛନ୍ତି ଆମର ଚଳନ୍ତି ଠାକୁର, ଆପଣମାନେ ହେଉଛନ୍ତି ଆମ ଭଗବାନ, ଆପଣଙ୍କର ଭଲ ପାଇବା ଆଉ ଟିକେ ବା ବା ତାଳି ହୁସି ଟିକେ ମାରିଦେଲେ ପୁରା କେରକେରା ହେଇଯିବ, ପୁରା ଜର୍ଖେରା ମିଶିକି ଖାଇବା କେକେରା ମାନେ ଉଠିବ।